ଆପଣଙ୍କ ସାମ୍ନାରେ ଥିବା ଏ ମାଛ ଗୁଡ଼ାକ ଦେଖିବାକୁ ଯେମିତି ବଡ଼, ଏଗୁଡ଼ାକର ଦାମ ବି ସେମିତି ବଡ଼। ଇଲିଶି କିଲୋ ବଜାରରେ ପାଖାପାଖି 2000 ଟଙ୍କାରେ ମିଳିଯିବ, କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ମାଛର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏ ମାଛ ଗୋଟା ହେଉଛି 23 ଲକ୍ଷ ଟଙ୍କା। ବିଶ୍ୱାସ ନ ହେଉଥିଲେ ମଧ୍ୟ କଥାଟି ସତ। ଗତ ଗୁରୁବାର ପାରାଦୀପର ବାଲିପ୍ଲଟ ବଜାରରେ ଏହି ମାଛ ଗୋଟିଏ 23 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି, ଯାହାର ଓଜନ ଥିଲା 37 କିଲୋଗ୍ରାମ। ତେଲିଆ ବୋରେଇ ନାଁରେ ପରିଚିତ ଏହି ବିରଳ ମାଛ ଔଷଧ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ଏହାର ଅନ୍ତଃବୁଜୁଳା ବେଶ ଉପକାରୀ ବୋଲି ବୈଜ୍ଞାନିକମାନେ କୁହନ୍ତି। ଗତ ଗୁରୁବାର ଜଣେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇ ଏହି ପ୍ରଜାତିର 4ଟି ମାଛ ଧରିଥିଲେ। ସେଗୁଡ଼ିକ ତେଲିଆ ବୋରେଇ ବୋଲି ଜାଣିବା ପରେ ସେ ଏହାକୁ ନିଲାମ ଡାକିବାକୁ ଆଣିଥିଲେ। କିଲୋ ପ୍ରତି 28,000ରୁ ନିଲାମ ଆରମ୍ଭ ହୋଇଥିବା ବେଳେ 60,000 ପର୍ଯ୍ୟନ୍ତ ପହଞ୍ଚିଥିଲା। ଶେଷରେ ଜଣେ ବ୍ୟବସାୟୀ 23 ଲକ୍ଷ ଟଙ୍କା ଦେଇ 37 କିଲୋ ବିଶିଷ୍ଟ ଅଣ୍ଡିର ମାଛଟିକୁ କିଣିଥିଲେ। ଏହି ମାଛଗୁଡ଼ିକ ବାଙ୍ଗାଲୋରର ଏକ ଔଷଧ ନିର୍ମାଣକାରୀ ସଂସ୍ଥାକୁ ପଠାଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।